ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆମେ ଓଡ଼ିଆ ଏବଂ ଆମ ଓଡ଼ିଶାର ଖାଦ୍ୟ ସମ୍ପୂର୍ଣ୍ଣ ରୂପେ ନିଆରା ଏବଂ ସ୍ୱାଦିଷ୍ଟ। ଆସନ୍ତୁ ଆମେ ଏକ ଓଡ଼ିଆ ଖାଦ୍ୟ ପ୍ରସ୍ତୁତ କରିବା, ଛୁଇଁ ଆଳୁ ବଡ଼ିର ଏକ ବେସର। ଏଥିଲାଗି ମୁଁ ଏହିସବୁ ପରିବା ଗୁଡ଼ିକୁ ଭଲ ଭାବରେ କାଟି ନେଇଛି। ବର୍ତ୍ତମାନ ଆମେ ମସଲା ପ୍ରସ୍ତୁତ କରିବା। ମସଲା ଲାଗି ମୁଁ ଏଠାରେ କିଛି ସୋରିଷ, 1 ଚାମଚ ଜିରା, 2ରୁ 3ଟି ଶୁଖିଲା ଲଙ୍କା ଏବଂ କିଛି ପାଖୁଡ଼ା ରସୁଣ ନେଇ ଏହାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ବର୍ତ୍ତମାନ ପରିବା ଗୁଡ଼ିକୁ ଭଲ ଭାବରେ ଧୋଇ ନେଇଯାଇଛି। ଏକ କଡ଼େଇ ଗରମ କରିବା ଏବଂ ଏଥିରେ ତେଲ କିଛି ତେଲ ଦେବା ଏବଂ ଏଥିରେ ବଡ଼ିକୁ ସେଇ ତେଲରେ ଭାଜିବା। ବଡ଼ି ଭାଜି ହେଇଗଲା ପରେ ଆମେ କଟା ହୋଇଥିବା ଆଳୁକୁ ସେଇ ତେଲରେ ଫ୍ରାଏ କରିବା। କିଛି ସମୟ ଫ୍ରାଏ ହେଇଗଲା ପରେ ଆମେ ବଟା ଯାଇଥିବା ମସଲାକୁ ଏଥିରେ ପକେଇ ନେବା ଏବଂ ମସଲାକୁ କିଛି ସମୟ କଷିବା। ଧ୍ୟାନ ରଖନ୍ତୁ, ମସଲା ଯେପରି ଅଧିକ ସମୟ ନ କଷନ୍ତି, ନହେଲେ ସୋରିଷ ବେସର ଗୁଡ଼ିକ ପିତା ଲାଗିବ ଅଧିକ କଷି ହେଇଗଲେ। ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ବର୍ତ୍ତମାନ ପକାଇବା। ମସଲା ହେଇଗଲା ପରେ ଆମେ ଏଥିରେ ପାଣି ଦେଇଦେବା। ପାଣି କିଛି ସମୟ ଫୁଟିଗଲା ପରେ ଆମେ କଟାଯାଇଥିବା ଆମର ସଜନା ଛୁଇଁ, ବାଇଗଣ, ଟମାଟୋକୁ ଏଥିରେ ପକାଇ ନେବା ଏବଂ ଘୋଡ଼େଇ ନେବା। ତରକାରୀକୁ 5ରୁ 10 ମିନିଟ୍ ଫୁଟିବାକୁ ଦେବା। ତରକାରୀ ଫୁଟିଗଲା ପରେ ଏଥିରେ ଆମେ ଭଜା ହୋଇଥିବା ବଡ଼ିକୁ ବର୍ତ୍ତମାନ ପକାଇ ନେବା ଏବଂ କିଛି ସମୟ ସିଝିବାକୁ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଛୁଇଁ ଆଳୁ ସିଝି ଯାଇଛି। ବର୍ତ୍ତମାନ ଆମେ ଏହାକୁ ଛୁଙ୍କ ଦେବା। ତାହେଲେ ଏକ କଡ଼େଇରେ ତେଲ ଗରମ କରିବା ଏବଂ ଏଥିରେ କିଛି ଫୁଟଣ, ଜିରା ଏବଂ ଲଙ୍କା ପକାଇ ଫୁଟେଇ ନେବା ଏବଂ ଆମର ତରକାରୀକୁ ଛୁଙ୍କ ଦେଇଦେବା। ଦେଖନ୍ତୁ, ଆମର ତରକାରୀ ଛୁଙ୍କ ହେଇଗଲା ପରେ ଆମେ କାଟିକି ରଖିଥିବା ଧଣିଆ ପତ୍ରକୁ ଏଥିରେ ପକାଇ ନେବା। ବର୍ତ୍ତମାନ ଆମର ଛୁଇଁ ଆଳୁ ବଡ଼ି ବେସର ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଏହାକୁ ଏକ ବାଉଲରେ ସର୍ଭ କରିନେବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ।